ନମସ୍କାର, ମୁଁ ନୀଳାମ୍ବର। ଆଜି ଏକ ବହୁତ ବଢ଼ିଆ ମହତ୍ତ୍ୱପୂର୍ଣ୍ଣ କଥା ଆପଣ ପାଖରେ ଉପସ୍ଥାପନା କରିବାକୁ ଯାଉଛି, ଯେଉଁଟାକି ଦୈନନ୍ଦିନ ଜୀବନରେ ଆପଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ହେଇପାରିବ। ଚାଲନ୍ତୁ, ଡେରି ନକରି ଆମେ ତା ବିଷୟରେ ଶୁଣିବା। ଦେଖନ୍ତୁ ବନ୍ଧୁ, ଶରୀର ଗହଣା ବା ପୋଷାକରେ ମହତ୍ତ୍ୱପୂର୍ଣ୍ଣ ହେଇନଥାଏ। ଶରୀର ନିଜର ଉତ୍ତମ ବ୍ୟବହାର, ଉତ୍ତମ ଚରିତ୍ର, ତା'ର ଭାବ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଚେହେରାର ଭାବ, ତା ଭାବ କେଉଁ ଭଳି ଅଛି, ତା'ର ଭାବକୁ ଦେଖି ତା'ର ମହତ୍ତ୍ୱପୂର୍ଣ୍ଣ ବାରି ହୋଇଥାଏ। ସେ ଯେତେ ବି ଗହଣା, ଭଲ ସୁନ୍ଦର ଗହଣା ପୋଷାକ ପରିଧାନ କରିଥିଲେ ମଧ୍ୟ ତା'ର ମହତ୍ତ୍ୱପୂର୍ଣ୍ଣ ସେଠି ଦେଖାଯାଇନଥାଏ। ତା'ର ଭାବ, ତା'ର ଚେହେରାର ଭାବ କ'ଣ ଅଛି, ସେ ଭାବ ହିଁ ତା'ର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଇ ଚେହେରାକୁ ନେଇ ମୁଁ ଆଜି କିଛି ପଏଣ୍ଟ କହିବାକୁ ଯାଉଛି। ଦୈନନ୍ଦିନ ଜୀବନରେ ଆମେ ତାକୁ ଆପଣେଇବା, ବହୁତ ଆମେ ତା'ର ଉପକାର ଆଉ ଫାଇଦା ପାଇପାରିବା, ଆଉ ସଫଳ ବନିବାର କିଛି ମଧ୍ୟ ଆମେ ଉପାୟ ପାଇପାରିବା। ଚାଲନ୍ତୁ, ମୁଁ ସେଇ ପଏଣ୍ଟ ଗୁଡ଼ା ଆଜି ଆପଣଙ୍କ ପାଖରେ ରଖୁଛି। ଏ ଯେଉଁ ଏଥିରେ କୌଣସି ଅର୍ଥ ଖର୍ଚ୍ଚ ନାହିଁ, କିନ୍ତୁ ଅସୁମାରୀ ସମ୍ପତ୍ତି ମିଳେ। ମୁଁ ଯେଉଁ କଥା କହିବାକୁ ଯାଉଛି, 1 ନମ୍ବର ପଏଣ୍ଟ ହେଉଛି, ଏଥିରେ କୌଣସି ଅର୍ଥ ଖର୍ଚ୍ଚ ନାହିଁ, କିନ୍ତୁ ଅସୁମାରୀ ସମ୍ପତ୍ତି ମିଳେ। ପ୍ରଥମ ପଏଣ୍ଟ ମୋର ରହିଲା, ଯେଉଁମାନଙ୍କୁ ଏହା ପ୍ରାପ୍ତ ହୁଏ ସେମାନେ ତ ବହୁତ କିଛି ଅର୍ଜନ କରିନିଅନ୍ତି, ହେଲେ ଯେଉଁ ଲୋକମାନେ ଏହାକୁ ଦିଅନ୍ତି ସେମାନେ ବି ଗରିବ ହୁଅନ୍ତି ନାହିଁ କି କିଛି ହରାନ୍ତି ନାହିଁ। ଦ୍ୱିତୀୟ ନମ୍ବର ପଏଣ୍ଟ ରହିଲା। ତୃତୀୟ ନମ୍ବର, ଏହା କ୍ଷଣ ମାତ୍ରେ ପ୍ରାପ୍ତ ହୋଇପାରେ, କିନ୍ତୁ ଏହା ସ୍ମରଣ ସ୍ଥାୟୀ ହୋଇଥାଏ। ଏହା କ୍ଷଣ ମାତ୍ରେ ପ୍ରାପ୍ତ ହୋଇପାରେ, କିନ୍ତୁ ଏହା ସ୍ମରଣ ସ୍ଥାୟୀ ହୋଇଥାଏ। ଚତୁର୍ଥ ନମ୍ବର ପଏଣ୍ଟ ରହିଲା, କୌଣସି ଏପରି ଧନୀ ନାହିଁ ଯିଏକି ଏହା ବିନା ଜୀବନ ନିର୍ବାହ କରିପାରେ, ବା କେହି ବି ଏତେ ଗରିବ ନାହିଁ ଯେ ଏ ବି ଏହାର ଲାଭ ଉଠାଇ ନପାରିବ। ପଞ୍ଚମ ପଏଣ୍ଟଟି ହେଲା, ଏହା ବେପାରକୁ ସଦ୍ଭାବନାରେ, ଘରକୁ ଖୁସିରେ ଓ ଜୀବନକୁ ବନ୍ଧୁତ୍ୱରେ ଭରିଦିଏ। 6 ନମ୍ବର ପଏଣ୍ଟ ହେଲା, ଏହା ନିରାଶ ମଧ୍ୟରେ ଆଶାର କିରଣ ଆଣିଦିଏ। ଥକି ଯାଇଥିଲେ ଏହା ବରଗଛର ଛାଇ ହୋଇ ଆରାମ ପ୍ରଦାନ କରେ। ଦୁଃଖୀମାନଙ୍କ ପାଇଁ ସୂର୍ଯ୍ୟର କିରଣ ତଥା ଦୁଃଖ ନିବାରଣ ଏହା ଏକ ଅବ୍ୟର୍ଥ ଔଷଧ। ଏଣୁ ଏହା ଅମୂଲ୍ୟ। ଏହାକୁ ଆମେ ବହୁ ଅମୂଲ୍ୟ ବୋଲି ଭାବିନେବା। ସପ୍ତମ ପଏଣ୍ଟ ହେଲା, ଏହାକୁ କିଣାବିକା କରିହେବ ନାହିଁ। ଏହା କାହାକୁ ଦାନରେ ବା ଭିକ୍ଷା ଆକାରରେ ଦେଇହେବ ନାହିଁ, କାରଣ ସେତେବେଳେ ପର୍ଯ୍ୟନ୍ତ ଏହାର କୌଣସି ମୂଲ୍ୟ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଏହା କାହା ସହ ବଣ୍ଟା ଯାଇନାହିଁ। ଅଷ୍ଟମ ପଏଣ୍ଟ ହେଲା, ହସ ସବୁଠାରୁ ସେହି ଲୋକମାନଙ୍କୁ ଆବଶ୍ୟକ ହୋଇଥାଏ ଯାହା ପାଖରେ ଅନ୍ୟମାନଙ୍କୁ ଦେବା ପାଇଁ ମୁହଁରେ ହସ ଟିକିଏ ବି ବଞ୍ଚି ନଥାଏ। ତେଣୁ ଦୋସ୍ତ, ଆଜିର ଏଇ ଯେଉଁ ଅମୂଲ୍ୟ ସମ୍ପତ୍ତି ଉପରେ ମୁଁ ଆପଣଙ୍କୁ 8ଟି ପଏଣ୍ଟ କହିଲି, ସେ ଅମୂଲ୍ୟ ସମ୍ପତ୍ତି ହେଉଛି ହସ। ଯେମିତି ସଦାସର୍ବଦା ହସ ହସ ମୁଖ ହୋଇ ରୁହନ୍ତୁ। ଫାଇଣ୍ଡ ହ୍ୟାପିନେସ୍, ସ୍ପ୍ରେଡ଼ ହ୍ୟାପିନେସ୍। ଆମର ଏହି ଚେହେରା ଉପରେ ସଦାସର୍ବଦା ଆମେ ସ୍ମିତ ହାସ୍ୟ ରଖି ଆମେ ଜୀବନଯାପନ କରିବା। ଅନ୍ୟ ଉପରେ ଯେତେ ସ୍ମିତହାସ୍ୟର ପ୍ରକଟ କରିବା, ସେ ସ୍ମିତହାସ୍ୟ କୌଣସି ଛଳନା ନଥାଏ, ନିଜ ହୃଦୟରୁ ହସଟିଏ ଝରି ପଡ଼ୁଥାଏ, ତାହେଲେ ଗୋଟେ ଦୁଃଖୀ ମନରେ ବହୁତ ଆଶାର ଆଲୋକ ଭରି ଦେଇପାରିବ। ଗୋଟେ କଷ୍ଟ ବା କୌଣସି କାର୍ଯ୍ୟ ରୋଗରେ ହେଉ ପୀଡ଼ିତ ଥିବା ଗୋଟେ ରୋଗୀର ମୁହଁରେ ଆମେ ଯଦି ତା ପାଖରେ ବସି କିଛି ହସ ହସ ଥଟ୍ଟା କଥା ବି ଆମେ କହିପାରିବା, ଯେଉଁଟାକି ହୃଦୟ ଭିତରୁ ବାହାରୁଥିବ, ତା ପାଇଁ ସେ ଗୋଟେ ବହୁତ ଅମୂଲ୍ୟ ସମ୍ପଦ ହୋଇପାରିବ। ତେଣୁ ଆମେ ସମସ୍ତେ ଯେତେ ବାଧାବିଘ୍ନ ଥାଉ ପଛେ ନିଜ ଚେହେରାଟାକୁ ସଦାବେଳେ ଆମେ ପ୍ରଫୁଲ୍ଲିତ ରଖିବା। ଜୟ ଜଗନ୍ନାଥ।